ଆରେ ଏ କ'ଣ ବୋହୂମାନେ ନିଜ ଆତ୍ମସମ୍ମାନକୁ ବଳି ଦେଇ ଏମିତି ଦଳିତ ଭଳିଆ ବଞ୍ଚୁଛନ୍ତି। କ'ଣ ଝିଅ ବେଳେ ଓଷାବାର ତ ବହୁତ କରିଥିବ ଜଣାପଡ଼ୁଛି। ହଁ ତ ଆରେ ଆମ ନାରୀମାନଙ୍କୁ ନା ଓଷାବାର ବ୍ରତର ଆବଶ୍ୟକତା ନାହିଁ। ଆବଶ୍ୟକତା ଅଛି ତ ଶିକ୍ଷାଗତ ଯୋଗ୍ୟତାର। କାରଣ ଯେତେବେଳେ ବାହାଘର ପ୍ରସ୍ତାବ ପଡ଼େ କେତେ ଓଷାବାର ବ୍ରତ କରିଛୁ ଏକଥା କେହି ପଚାରି ବୁଝନ୍ତିନି। କେତେ ପଢ଼ିଛୁ, ତୋର ଶିକ୍ଷାଗତ ଯୋଗ୍ୟତା କ'ଣ, ତୁ କ'ଣ ଜାଣିଛୁ ସେ ବିଷୟରେ ପଚାରି ବୁଝନ୍ତି। ଆଉ ବାହାଘର ପରେ ତୁମ ନିଷ୍ଠା କେତେ ଓଷାବାର ବ୍ରତ ପ୍ରତି କି ଅନ୍ୟମାନଙ୍କ ପ୍ରତି କେତେ ସମ୍ମାନ ତାକୁ କେହି ଦେଖନ୍ତିନି। ଦେଖନ୍ତି ତ ତୁମେ କେତେ ଇନକମ୍ କରୁଛ, ତୁମର ସମ୍ମାନ କେଉଁଠି ରହିବା ଦରକାର, ତା ନହେଲେ ସେମାନେ ତୁମକୁ ତୁମର ଓକାତ ଦେଖାଇ ଦିଅନ୍ତି। ତେଣୁକରି ପ୍ରଥମେ ଶିକ୍ଷାକୁ ଗୁରୁତ୍ୱ ଦିଅ, ତାପରେ ଅନ୍ୟ ଯିଏ ଯାହା କରୁଛ କର। ଆଉ ସମସ୍ତଙ୍କୁ ମୋର ଗୋଟେ ଛୋଟ ରିକ୍ୱେଷ୍ଟ, ନିଜ ଭଉଣୀ ହେଉ କି ଝିଅ ହେଉ, ତୁମ ଘରେ ଯେକୌଣସି ନାରୀ ଅଛନ୍ତି ତାଙ୍କୁ ସମ୍ମାନ ଦେବା ସାଥିରେ ଶିକ୍ଷା ଦିଅ। କାହିଁକିନା ଶିକ୍ଷା ଦେଲେ ହିଁ ସେମାନେ ନିଜ ଆତ୍ମସମ୍ମାନକୁ ରକ୍ଷା କରିପାରିବେ। ତା ନହେଲେ ନା ବଳି ପଡ଼ିଯିବେ ରେ ଭାଇ, ବଳି ପଡ଼ିଯିବେ। ଏଥିରେ ଟିକେ ହେଲେ ବି ସନ୍ଦେହ ନାହିଁ। ଏମିତିକି ଶିକ୍ଷାଗତ ଯୋଗ୍ୟତା ଥାଇକି ବି, ଉଚ୍ଚ ପଦବୀରେ ଥାଇକି ବି ନାରୀମାନଙ୍କୁ ତ୍ରାହି ମିଳୁନି। ଆଉ ନଥିଲେ ତାଙ୍କ ଅବସ୍ଥା ଯାହା ହେବ ନ କହିଲେ ଭଲ। କ'ଣ ଆଉ କହିବି, ତେଣିକି ଆପଣମାନଙ୍କ ଇଚ୍ଛା।